ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେଇମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହା ଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଗରିବ ଲୋକଙ୍କ ଦୁଃଖ ଦୂର କଲେ ମୋଦି ସରକାର। ଏଣିକି ଛାତ୍ରଛାତ୍ରୀମାନେ ଅଧାରୁ ଛାଡ଼ିବେନି ପାଠ। ଟଙ୍କା ପାଇଁ ଆଉ ପାଠ ପଢ଼ା ବନ୍ଦ କରିବେନି ଛାତ୍ରଛାତ୍ରୀ। ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଚାହାନ୍ତି, କିନ୍ତୁ ଆର୍ଥିକ ଅସୁବିଧା ଯୋଗୁଁ ସେମାନଙ୍କୁ ଅଧାରୁ ପାଠ ଛାଡ଼ିବା ପାଇଁ ପଡ଼ିଥାଏ। ଆପଣଙ୍କୁ ଏବେ କୌଣସି ଚିନ୍ତା କରିବାକୁ ପଡ଼ିବନି କି ପାଠ ଅଧାରୁ ଛାଡ଼ିବା ପାଇଁ ପଡ଼ିବନି, କାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ନୂତନ ସ୍କଲାରସିପ୍ ଆସିଯାଇଅଛି, ଯେଉଁଥିରେ ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ 75,000 ଟଙ୍କା ପାଇବା ବେଳେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ଭାରତ ସରକାର। ଏହି ଛାତ୍ରବୃତ୍ତିର ନାମ ହେଉଛି ପିଏମ୍ ୟଶସ୍ୱୀ ସ୍କଲାରସିପ୍। ଏହି ସ୍କଲାରସିପ୍ରେ ଓବିସି, ଇବିସି, ଏସ୍ଇବିସି ନାମିତ ଜନଜାତିର ଯୋଗ୍ୟ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇପାରିବେ। ଏଥିପାଇଁ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେବା ଉଚିତ ଏବଂ ଏହି ସ୍କଲାରସିପ୍ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଯଥାଶୀଘ୍ର ଆପଣ ଯାଇ ଏହି ସ୍କଲାରସିପ୍ଟିକୁ ଆବେଦନ କରିନିଅନ୍ତୁ।